ଏ କେବଳ କଂଗ୍ରେସ ଦଳ ବିଜେଡି ଦଳ ଏଇନା କଂଗ୍ରେସର ଖାଲି ମାତିଛନ୍ତି ଆଜି 11 ଜଣ ଆଗରୁ ପ୍ରେସିଡେଣ୍ଟ ଲିଷ୍ଟରେ ଥିଲେ ଏବେ 2 ଜଣ ବଢ଼ିଗଲେ ତାରା ବଢ଼ିଯାଇଛି ବାହିନୀପତି ଏବଂ ଇଏ ଶରତ ରାଉତ ବଢ଼ିଯାଇଛନ୍ତି ଆଗରୁ ଥିଲେ 11 ଏ 2 1 13 ଏଇନା ମୁଁ ଯାହା ମୋ ଲିଷ୍ଟରେ ଯାହା ଦେଖୁଛି 13 ଜଣ ଏଇନା ସଭାପତି ପାଇଁ କିଏ କହିବ କାରଣ ଜୟଦେବ ବ୍ୟାକୁଳ ପ୍ରସାଦ ଯଦିଓ ବ୍ୟାକୁଳ ତା ନାଁ ପୁଳେ ଲୋକ କହୁଛନ୍ତି ଶରତ ରାଉତ ବ୍ୟାକୁଳ ଆମର ଇଏ ମୁକିମ ତ ବ୍ୟାକୁଳ ଆଉ ତାପରେ ଆମର କିଏ ଭକ୍ତ ଦାସ ବ୍ୟାକୁଳ କେତେ କିଏ ବ୍ୟାକୁଳ ମୁଁ କେତେ ନାଁ କହିବି ହା ଆମେ ଫୋର୍ଥ ଗ୍ରେଡ୍ ସୁନ୍ଦର ଭାବେ ସୋନିଆ ଗାନ୍ଧୀ ଏବେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି ୟଙ୍ଗ ମାସକୁ ଦାୟିତ୍ୱ ଦିଅ ସେ ଟେକ୍ଅପ୍ କରନ୍ତୁ ବହୁତ ଶିକ୍ଷିତ ଯୁବକ ଯୁବତୀ ଆସିଛନ୍ତି ହାରି ଯାଇଛନ୍ତି ଏଥର ଜିଲ୍ଲା ପରିଷଦରେ ସରପଞ୍ଚ ସମିତି ମେମ୍ବରରେ ଏଲିଜିବୁଲ ଏମଏଲ ହେବା ପାଇଁ ତାର ଭିତରୁ ବାଛ 100 ଯୁବକ ଯୁବତୀଙ୍କୁ ବ୍ଲାଇଣ୍ଡ ଛାଡ଼ି ଦିଅ କଂଗ୍ରେସ କମି ନା ନାଇଁ ମୁଁ ଫୋର୍ଥ ଗ୍ରେଡ୍ ପଛ ଲାଇନ୍ର ଲୋକ ମୁଁ ମୋ କେବେ ମୋର ଆମ୍ବିସନ୍ ନାହିଁ ପିସି ସଭାପତି କି ବଡ଼ ଆଉ ଯଦି ସରକାର କେବେ ଆସିବ ତାହେଲେ ଗୋଟେ କ୍ୟାବିନେଟ୍ ବୁଝିବା କାରଣ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଥିଲି ମୁଁ ଆଉ ଟିକେ ଇଣ୍ଡିପେଣ୍ଡେଣ୍ଟ କ୍ୟାବିନେଟ୍ ମିଳିଗଲେ ଆଶା ପୂରିଗଲା ସେତିକି ଟିକେ ନାକୁନା ଅଛି ତା ବି ନାହିଁ ଖାତିର ନାହିଁ ନହେଲେ ନାହିଁ ଯଦି ହେବ ଅନ୍ୟମାନେ ପାଇବା ଆମେ କାହିଁ ପାଇବୁନି କିଏ କହିବ ସବୁ ଈଶ୍ୱର ଏ ନବୀନ ପଟ୍ଟନାୟକ ଭଳିଆ ଲୋକ କିଛି ନ କରି ଗୋଟେ ଏଲ୍ ପି ସ୍କୁଲ କରିନି 21 ବର୍ଷ ପପୁଲାର ମୁଖ୍ୟମନ୍ତ୍ରୀ ଓଡ଼ିଶା ଇଣ୍ଡିଆରେ ନମ୍ବର ୱାନ୍ ଆଏ 42 ହାଇସ୍କୁଲ 13 କଲେଜ 15 ଖଣ୍ଡେ ଡାକ୍ତରଖାନା କରିଛି ମୁଁ ଲୋକଙ୍କ ସାହାଯ୍ୟରେ ଲୋକଙ୍କୁ ନେଇ ଆମେ ବୁଲୁଛୁ ଢଣାଙ୍କ ଭଳିଆ ହ୍ୟାଲୋ ଭୋପାଳ କଂଗ୍ରେସର ମୃତ୍ୟୁ ଯେତେ ଦିନ ବଞ୍ଚିଛି କଂଗ୍ରେସ ରହିବି ରାଜଧାନୀ ଉପରେ କଂଗ୍ରେସ ପତାକା ଉଧରିଥିବି କେହି ନଥିଲେ ଉଡ଼େଇ ଦେଇ ମୋରି ସହଯୋଗମାନଙ୍କ ଜରିଆରେ ଜୟ ଜାତୀୟ କଂଗ୍ରେସ।